हेलो हाय नमस्कार सांग माने जय जगन्नाथ। वेलकम टू माय यूट्यूब चैनल बाबुनी लकी 2021। आपण मान सब केमती अछंती आशा करछु बहुत भल थिबे। बहुत दिन हवा मु ब्लॉग भी कर नथली आउ टिके टेंशन थिला काम टेंशन थिला तापरे देह भी खराब थिला लकी रो मोर ସେଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ଏବେ ମେଟ୍ରୋ ଆସିଥିଲି ବୁଲିବା ପାଇଁ। ଦେଖନ୍ତୁ ମେଟ୍ରୋରେ ମୁଁ ଏବେ ସପିଂ କରୁଛି କିଛି ଜିନିଷ ନଥିଲା ରୁମ୍ରେ କିଛି ରାସନ ତ କିଣିବାକୁ ଆସିଥିଲି। ଏଟା ବହୁତ ବଡ଼ ସପିଂ ମଲ୍ଟା ମେଟ୍ରୋ, ମାନେ ସବୁ ହୋଲସେଲ୍ ରେଟ୍ରେ ମିଳେ। ମାନେ ଦୋକାନ ମାନେ ସବୁ ଆସିକି ଏଠୁ ରେଟ୍ରେ ନିଅନ୍ତି। ମେଟ୍ରୋ କାର୍ଡ଼ କରିବାକୁ ପଡ଼ିବ। ଏଠି ମେଟ୍ରୋକୁ ଆସିବା ପାଇଁ ହେଲେ ମେଟ୍ରୋ କାର୍ଡ଼ କରିବାକୁ ପଡ଼ିବ। ଦେଖନ୍ତୁ ସପିଂ କିଛି ଅଳ୍ପ କିଛି କରିଛି ଏବେ। ଆଉ ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଦେଖନ୍ତୁ ଲକି ରୋଷେଇ କରୁଛି ଆଉ ତା ମୁହଁରେ ଲଙ୍କାଗୁଣ୍ଡ ଲାଗିଯାଇଛି। ଦେଖନ୍ତୁ ମୁହଁ ପୋଡ଼ୁଛି, ତାର ଓଠରେ ଲଙ୍କାଗୁଣ୍ଡ ଲାଗିଯାଇଛି ଭଜାରେ ପକଉ ପକଉ। ତିଖା ଲାଲ ଗୋଟେ ଲଙ୍କା ପାଉଡ଼ର ଆଣିଥିଲି ମୁଁ, ସେଇଟା ଲାଗିଯାଇଛି ତା ମୁହଁରେ। ସେଥିପାଇଁ ସେ ବହୁତ ପରିଶାନ ଅଛି, ତା ମୁହଁରେ ପୋଡ଼ୁଛି। ଆଜି ରାତିରେ ଆମର ଖାଇବା ହେଇଛି ଭଜା ଆଉ ରୁଟି। ଆପଣମାନେ ଆଜି ରାତିରେ କ'ଣ ଖାଉଛନ୍ତି ତ ଆଜି ପ୍ଲିଜ୍ କମେଣ୍ଟ ସେକ୍ସନରେ ଦିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆମ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ।